ମୋହନ ସରକାର 4 ମାସ ପୁରୀ 5 ମାସରେ ପହଞ୍ଚିଲାଣି। ଏହାରି ଭିତରେ ବିଜେପି ଦେଇଥିବା ଅଧିକାଂଶ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛି। ତା ମଧ୍ୟରେ ଏମଏସପି ବୃଦ୍ଧି କରିବା 3100 ଟଙ୍କାକୁ ଏବଂ ସୁଭଦ୍ରା ଯୋଜନା ପ୍ରଣୟନ କରିବା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ଏବଂ ମାଧସିଂ ଭତ୍ତା ପ୍ରଚଳନ କରିବା, ନୂଆ ନିଯୁକ୍ତି ସୃଷ୍ଟି କରିବା, ଶିଳ୍ପାୟନ ପାଇଁ ଚେଷ୍ଟା କରିବା ଆଦି କ୍ଷେତ୍ରରେ ମାଇଲଖୁମ୍ବ ପ୍ରତିଷ୍ଠା କଲାଣି ମୋହନ ସରକାର। କିନ୍ତୁ ସତ୍ୟରେ କ'ଣ ଏହିସବୁ କାମର ପ୍ରତିଶ୍ରୁତି ଯୋଗୁଁ ହିଁ ମୋହନ ସରକାର ଆସିଥିଲା ବିଜେପି ସରକାର ଓଡ଼ିଶାରେ? ଯେତେବେଳେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାକୁ ପୂର୍ବବର୍ତ୍ତୀ ଅବସ୍ଥାକୁ ଯାଆନ୍ତୁ, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଆସାମର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱ ଏ ସମସ୍ତେ କହୁଥିଲେ ଓଡ଼ିଶାରୁ ଦୁର୍ନୀତି ମୂଳୋତ୍ପାଟନ କରିବେ, ଓଡ଼ିଶାକୁ ସୁନାର ଓଡ଼ିଶା କରିବେ, ବିକଶିତ ରାଜ୍ୟ କରିବେ। ସମସ୍ତ କାହା ବିରୁଦ୍ଧରେ ସେମାନେ କହୁଥିଲେ? ଜଣେ ମାତ୍ର ଲୋକ ପାଣ୍ଡିଆନ, ଯିଏକି ଅସ୍ମିତାର ନାଁ ଯାଇଥିଲା ଭାରତୀୟ ଜନତା ପାର୍ଟି, ପାଣ୍ଡିଆନଙ୍କ ବିରୁଦ୍ଧରେ ଅସ୍ମିତାର ନାଁ ଯାଇଥିଲା। ସେ ପାଣ୍ଡିଆନ ବିରୁଦ୍ଧରେ ସରକାର କ'ଣ କରୁଛି ଏବଂ ଲୋକମାନଙ୍କ ଭିତରେ ଆଲୋଚନା କ'ଣ ହେଉଛି ଏ ବିଷୟରେ ମୋହନ ସରକାର ଟିକିଏ ଚିନ୍ତା କଲାଣି କି? ଯଦି 5 ମାସ ଭିତରେ ମଧ୍ୟ ପାଣ୍ଡିଆନ ବୁଲୁଥାନ୍ତି, ବବି ବୁଲୁଥାନ୍ତି ଏବଂ ଲଗାମ ଚଢ଼ା ହୋଇକି ବୁଲୁଥାନ୍ତି, ସରକାରଙ୍କର ଜେଟ୍ ପ୍ଲସ୍ ସୁରକ୍ଷା ଭିତରେ ବୁଲୁଥାନ୍ତି, ତାହେଲେ ଏ ଯେଉଁ ମୋହନ ସରକାର ଏବଂ ପାଣ୍ଡିଆନ ଭିତରେ ଗୋଟେ ଉତ୍ତମ ବୁଝାମଣା ହୋଇଛି ବୋଲି ବୁଝିବାକୁ ପଡ଼ିବ କି? ଯଦି ଏଭଳିଆ ହୋଇଥିବ ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାରର ଅବସ୍ଥା କ'ଣ ହେବ, ଦିଗଣ୍ଡା ଦିକଡ଼ା ହେବ କି, ବାର ବାଜିଯିବ କି, ଏ ବିଷୟରେ ଆଲୋଚନା ଆଜି ତେର ସେବଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଟିକିଏ 5 ମାସ 7 ମାସ ତଳକୁ ପଳାନ୍ତୁ। ନରେନ୍ଦ୍ର ମୋଦିଙ୍କର ଘନାଘନ ନିର୍ବାଚନ ପ୍ରଚାର, ଅମିତ ଶାହାଙ୍କର ଘନାଘନ ନିର୍ବାଚନ ପ୍ରଚାର, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମାଙ୍କର ଘନାଘନ ପ୍ରଚାର ଏବଂ କାହାର ରାଜ୍ୟ ଦେଶର ସବୁ ନେତାମାନେ ଓଡ଼ିଶାରେ ଡେରା ପକାଇଥିଲେ। ସମସ୍ତେ କହୁଥିଲେ, ଗୋଟେ ନାରା ଦେଉଥିଲେ, ଓଡ଼ିଶାର ବିକଶିତ କରିବେ, ଓଡ଼ିଶାର ଦୁର୍ନୀତିମୁକ୍ତ କରିବେ ଏବଂ ଦୁର୍ନୀତିଗ୍ରସ୍ତ ଠିକାଦାର, ନେତା, ଅଫିସର ସମସ୍ତଙ୍କୁ ଗିରଫ କରିବେ ଏବଂ ଓଡ଼ିଶା ଯାଇଥିବା ଲୁଟି ଯାଇଥିବା ଅର୍ଥକୁ ଓଡ଼ିଶା ତହବିଲକୁ ଆଣିବେ। ଏବଂ ସବୁଠୁ ବଡ଼ କଥା ସମସ୍ତେ କହୁଥିଲେ, ମନମୋହନ ସାମଲଠୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ଏବଂ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରୁ, ଅମିତ ଶାହାଠୁ ଆରମ୍ଭ କରି ହିମନ୍ତ ବିଶ୍ୱ ଶର୍ମା ପର୍ଯ୍ୟନ୍ତ, ଯେ ଓଡ଼ିଆର ଅସ୍ମିତାକୁ ରକ୍ଷା କରିବା। ଅସ୍ମିତାର କାହା ବିରୁଦ୍ଧରେ ଥିଲା? ଯେଉଁଟାକି ବଡ଼ ଫ୍ୟାକ୍ଟର ଥିଲା ନିର୍ବାଚନରେ, ଅସ୍ମିତା ହିଁ ବଡ଼ ଫ୍ୟାକ୍ଟର ଥିଲା। ଏ ଅସ୍ମିତା ନାଁରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ବୈତରଣୀ ପାର ହୋଇଥିଲା। ଆମେ ମନା କରୁଣୁ ଚୌଦ୍ୱାର, ଶ୍ରୀମନ୍ଦିରର ଚାରିଦ୍ୱାର, ରତ୍ନଭଣ୍ଡାର, 3100 ଟଙ୍କା ଏମ୍ଏସ୍ପି, ସୁଭଦ୍ରା ଯୋଜନା, ଏହାର ପ୍ରଭାବ ମଧ୍ୟ ଥିଲା। କିନ୍ତୁ ମେନ୍ ଫ୍ୟାକ୍ଟର ଥିଲା ଅସ୍ମିତାର କଥା ଥିଲା, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଗିରଫ କରିବା ବ୍ୟବସ୍ଥା ଥିଲା ଏବଂ ଏ ଯେଉଁ ତାମିଲନାଡ଼ୁ ଏଠୁ ବହିଯାଉଛି ଟଙ୍କା ସୁଅ ଭାବରେ, ଖଣି, ପାଣି, ଜମି, ଏସବୁକୁ ତନ୍ନତନ୍ନ କରିକି ତଦନ୍ତ କରାଯିବ ଏବଂ ପାଣ୍ଡିଆନ ଯେଉଁ ବୁଲୁଥିଲେ ହେଲିକପ୍ଟରରେ ତା'ର ମଧ୍ୟ ହିସାବ ନିଆଯିବ, ଇତ୍ୟାଦି ଇତ୍ୟାଦି ଅସରନ୍ତି ପାହାଡ଼ର ପ୍ରତିଶ୍ରୁତି ଦେଇକରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା। ସରକାରକୁ ଆସିଲା ପରେ ଆମେ ଯେଉଁଟା କହିଲୁ, ସବୁ ପୂର୍ଣ୍ଣ କରିଛନ୍ତି, ଦେଇଥିବା ପ୍ରାଥମିକ ସ୍ତରରେ ଦେଇଥିବା ବହୁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାର ସକ୍ଷମ ହୋଇଛି ସରକାର। ପୁନର୍ବାର ଆମେ କହୁଛୁ, ଧାନର ଏମ୍ଏସ୍ପିକୁ 3100 ଟଙ୍କା ବୃଦ୍ଧି କରିବା ରକ୍ଷା କରିଛନ୍ତି ନିଜର ପ୍ରତିଶ୍ରୁତି, ଯେଉଁ ଚାରିଦ୍ୱାର ଖୋଲିଛନ୍ତି ଶ୍ରୀମନ୍ଦିରର, ରତ୍ନଭଣ୍ଡାର ଗଣତି ମଣତି ସରିଛି, ସୁଭଦ୍ରା ଯୋଜନାରେ ମଧ୍ୟ ମହିଳାମାନଙ୍କୁ 50,000 ଟଙ୍କା ଟିକିଏ ଗଡ଼ବଡ଼ କରିଥିଲେ ମଧ୍ୟ 50,000 ଟଙ୍କା ଦିଆଯାଇଛି ଏବଂ ମହିଳାମାନଙ୍କୁ ଆକର୍ଷିତ କରିବାରେ ସକ୍ଷମ ହୋଇଛି ଭାରତୀୟ ଜନତା ପାର୍ଟି। ନିଃସନ୍ଦେହ ଆଗାମୀ 5 ବର୍ଷ ପାଇଁ ମହିଳା ଭୋଟ, ବିଜୁ ଜନତା ଦଳ ମହିଳା ଭୋଟ ଭାଙ୍ଗିଛି ଏବଂ ଭାରତୀୟ ଜନତା ପାର୍ଟିର ମହିଳା ଭୋଟ ବୃଦ୍ଧି ହୋଇଛି, ସମ୍ପୂର୍ଣ୍ଣ ଯାଇନାହିଁ। କିନ୍ତୁ ଏବେ ବି
ମନେ ରଖନ୍ତୁ, ମୋହନ ସରକାର, ନରେନ୍ଦ୍ର ମୋଦି ସରକାର, ଧର୍ମେନ୍ଦ୍ର ପ୍ରଧାନ ଯିଏକି ଦିଲ୍ଲୀରେ ରହିକି ଶାସନ ଓଡ଼ିଶା ରାଜ୍ୟକୁ ଚଳାଉଛନ୍ତି, ସେମାନେ ମନେ ରଖନ୍ତୁ, ନିର୍ବାଚନ ସମୟରେ ଆପଣ ଗରମାଗରମ ଭାଷଣ ହିଁ ଓଡ଼ିଶାର ଲୋକଙ୍କ ଭିତରକୁ ବସିଥିଲା। ଧର୍ମେନ୍ଦ୍ର ବାବୁ, ଆପଣ ବବି ଦାସକୁ ବାନ୍ଧି ପକାଇବେ, ବ୍ଲାକ୍ରୋଜ୍ ଖାଇଛି, ପାଣି ଖାଇଛି, ବୈତରଣୀ ଖାଇଛି, ବୈତରଣୀ ବାଲି ଖାଇଛି, ଖଣି ଖାଇଛି, ଏହିସବୁ କଥା କହିଥିଲେ ଏବଂ ନିର୍ବାଚନ ପରେ ସେ ବନ୍ଦା ହେବ ଏଇଭଳିଆ ପ୍ରତିଶ୍ରୁତିରେ ଆପଣ ସମ୍ବଲପୁର ଦେଇଥିଲେ ଏବଂ ସାରା ଓଡ଼ିଶା ଦେଇଥିଲେ, ଯେଉଁଠି ଯେଉଁଠି ଯାଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଆଜି ଚୁପ୍। ନରେନ୍ଦ୍ର ମୋଦି ହିମନ୍ତ ବିଶ୍ୱ ଶର୍ମା କହିଯାଇଥିଲେ ଯେ ଦୁର୍ନୀତି ହଟାଇବା, ପାଣ୍ଡିଆନଙ୍କୁ ଗିରଫ କରିବା, ଅସ୍ମିତାକୁ ରକ୍ଷା କରିବା, ଚୁପ୍। ଏ ବିଷୟରେ ସମସ୍ତେ ନୀରବ। ନିର୍ବାଚନ ପର୍ବରେ ମନ୍ତ୍ରିମଣ୍ଡଳ ଶପଥ ଗଠନ ପରେ ପରେ ଜଣେ ମନ୍ତ୍ରୀ ଆସି କହିଲେ ଯେ ଏଠି ଆମେ ପାଣ୍ଡିଆନ ଯେଉଁଟା ଉଡ଼ିଛି, ଯେଉଁ ଜିଲ୍ଲାକୁ ଜିଲ୍ଲା ଯାଇଛି, ଜଗତସିଂହପୁର କଟକ, କାକଟପୁରରୁ ପୁରୀ, ପୁରୀରୁ ଖୋର୍ଦ୍ଧା, ଏଇ ଯେଉଁ ବୁଲିଛି ପାଣ୍ଡିଆ ବାବୁ, ଏହାର ତଦନ୍ତ ଏବଂ ପାଣ୍ଡିଆ ବନ୍ଧା ହେବେ ଏବଂ ତାଙ୍କ ସମୁଦାୟ ଟଙ୍କା ତାଙ୍କଠୁ ଆଦାୟ ହେବ, ଏଭଳିଆ କଥା ମୋତେ ଦେଇଥିଲେ। ସବୁ ଚୁପ୍, ଶୀତଳ ଭଣ୍ଡାରରେ ପଡ଼ିଯାଇଛି। ମନେ ରଖନ୍ତୁ, ମୋହନ ସରକାର ମନ୍ତ୍ରିମଣ୍ଡଳ ଏବଂ କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର, ଓଡ଼ିଶାର ଜନତା ଆପଣଙ୍କୁ ପାଣ୍ଡିଆନଙ୍କ ବିରୁଦ୍ଧରେ ଭୋଟ୍ ଦେଇଛନ୍ତି। ନବୀନ ବାବୁଙ୍କ ନିଷ୍କ୍ରିୟତା ଏବଂ ଆପଣ ନରେନ୍ଦ୍ର ମୋଦିଙ୍କ ମୁହଁରେ ଅସ୍ମିତାର କଥାକୁ ଓଡ଼ିଶାବାସୀ ଗ୍ରହଣ କରିଥିଲେ, ଏବଂ ଯଦି ଏଇଟା ଠିକ୍ ସମୟରେ ତୁରନ୍ତ ପାଣ୍ଡିଆନ, ବବି ଦାସ ଏବଂ ନବୀନ ପଟ୍ଟନାୟକ ଏମାନଙ୍କ ବିରୁଦ୍ଧରେ ଗୋଟେ କିଛି ନ ହେଉଛି, ଆଖିଦୃଶିଆ ପଦକ୍ଷେପ ନ ନିଆଯାଉଛି, ତାହେଲେ ଓଡ଼ିଶାର ଜନତା ଭାରତୀୟ ଜନତା ପାର୍ଟିଠାରୁ ବିମୁଖ ହେବେ। ଭବିଷ୍ୟତ କ'ଣ କହିବ ପଞ୍ଚାୟତ ନିର୍ବାଚନ ସ୍ଥିର କରିଦେବ। ସେତେବେଳକୁ ଆପଣ ଯଦି ଆପଣଙ୍କ ନେତାମାନେ ପବ୍ଲିକ ପାଖକୁ ଯାଆନ୍ତି ନା, ଯଦି ସୁନାର କାନ୍ଥ ସମସ୍ତଙ୍କର ବସେଇ ଦେଇଥାନ୍ତି, ଲୋକ ଆପଣଙ୍କୁ ଓଡ଼ିଶାର ଅସ୍ମିତା କଥା ମନେ ପକାଇବ ଏବଂ ପାଣ୍ଡିଆନର ଏବଂ ଯେଉଁ ତାଙ୍କର ବାହିନୀ ଥିଲା ସେତେବେଳେ, ଯେଉଁଟା ଆପଣମାନେ କହିଥିଲେ ଯେ ପାଣ୍ଡିଆନ ଯାଉଥିଲେ, ମନ୍ତ୍ରୀମାନେ ଟ୍ରାଫିକ୍ କାମ କରୁଥିଲେ, ହେ ଡିଏସ୍ କୁତେ, ସୁଶାନ୍ତ ସିଂ ଏମାନେ କାମ କରୁଥିଲେ, ଏମ୍ଏଲ୍ଏ ମାନେ ଚପଲ ସଫା କରୁଥିଲେ, ମନ୍ତ୍ରୀମାନେ ଝାଡ଼ୁ କରୁଥିଲେ, ଆପଣମାନେ ହିଁ କହିଥିଲେ ଲୋକମାନଙ୍କୁ, ଲୋକମାନେ ଜାଣିନଥିଲେ କଥା। ବର୍ତ୍ତମାନ ଆପଣ କ'ଣ କରିଛନ୍ତି, ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ ଯେ ଏ ଯେଉଁ ଆର୍ଟିଆଇ ଆକ୍ଟିଭିଷ୍ଟ, ଅତୀତରେ ତାଙ୍କୁ ମିଳୁନଥିଲା ପାଣ୍ଡିଆନଙ୍କ ବିଷୟରେ ଡିଟେଲ୍ସ, କେଉଁଠି ଯାଇଥିଲେ, ତାଙ୍କ ଆପଏଣ୍ଟମେଣ୍ଟ କି ତାଙ୍କର ନିଯୁକ୍ତି କ'ଣ ଥିଲା, କିଛି ମିଳୁନାହିଁ। ଭଲ କଥା କହୁଛନ୍ତି, ଏଇଟା ନିଯୁକ୍ତି, ତାଙ୍କୁ 5T ସଚିବ ନିଯୁକ୍ତି ଅସାମ୍ବିଧାନିକ, 5T ଅଧ୍ୟକ୍ଷ ଅସାମ୍ବିଧାନିକ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଅସାମ୍ବିଧାନିକ, ତାଙ୍କ ଦରମା ଦିଆଯାଉଥିବା ଅସାମ୍ବିଧାନିକ, ତାଙ୍କ ପାଇଁ TA DA ସିକ୍ୟୁରିଟି ଏସବୁ ମଧ୍ୟ ଅସାମ୍ବିଧାନିକ। ଏ ଯେଉଁ କରଦାତାମାନେ ପଇସା ଦେଇଛନ୍ତି ଏବଂ ଏ ପଇସାକୁ 5T ସଚିବ ନାଁରେ, 5T ଅଧ୍ୟକ୍ଷ ନାଁରେ, ନବୀନ ଓଡ଼ିଶା ଅଧ୍ୟକ୍ଷ ନାଁରେ ଅସାମ୍ବିଧାନିକ ପଦବୀ ଥାଇକି ଏ କରଦାତାଙ୍କର ପଇସାକୁ ନେଇକି ହଜାର ହଜାର କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିକି ଆଜି ପାଣ୍ଡିଆନ ବସିଛନ୍ତି ନବୀନ ନିବାସରେ ଏବଂ ତାଙ୍କୁ ସୁରକ୍ଷା ଦେଉଛନ୍ତି ମୋହନ ସରକାର, ଏଇଟା ତ ଅତ୍ୟନ୍ତ ଲଜ୍ଜାଜନକ। ଏବେ ବି ତାଙ୍କର PSO ହଟିନାହାନ୍ତି, ତାଙ୍କ PSO ଦୁଇ ଜଣ ପଳେଇ ଆସୁଥିଲେ, ତାଙ୍କୁ ତାଙ୍କ ଡିପାର୍ଟମେଣ୍ଟ ଡାକିଥିଲା, ପୁଣି ଅଧା ବାଟରୁ ଫେରିଗଲେ। ଆପଣମାନଙ୍କ ମନେ ଥିବ ପ୍ରିୟ ଦର୍ଶକ ବନ୍ଧୁ, ଏବେ ବି ସେ ଜେଡପୁର ସୁରକ୍ଷାରେ ଅଛନ୍ତି, ଆଗରେ ପଛରେ ଦୁଇ ପଟରେ ତାଙ୍କର ସୁରକ୍ଷା ଗାଡ଼ି ଯାଉଛି, ପାଇଲଟ ଗାଡ଼ି ଯାଉଛି, କେମିତି ହେବ। ବବି ଦାସକୁ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ ଯେ ବାନ୍ଧି ପକାଇବେ, ବବି ଦାସ ଏବେ ଓଲଟି ବୁମେରାଙ୍ଗ କଲେଣି, ଓଲଟି ପଡ଼ିକି ତରୱାଲ ଦେଖିଲେଣି, ଦମ୍ ଅଛି ତ ବବି ଦାସକୁ ଗିରଫ କରିକି ଦେଖ। ଏସବୁ କାହିଁକି ହେଉଛି, କାହିଁକି DS କୁତେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ସ୍ପେଶାଲ OSD କରି ବସେଇଦେଲେ କ'ଣ ହେବ, ତାଙ୍କ ବିରୁଦ୍ଧରେ ଆକ୍ସନ କାହିଁକି ନିଆଯାଉନାହିଁ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବାକୁ କାହିଁ ଧାରା ନାହିଁ କି, ଓଡ଼ିଶା ସରକାର କ'ଣ ବାଟ ପାଉନାହାନ୍ତି କି। ଆମେ ଅତୀତରେ କହୁଛୁ, ଆଜି ବି କହୁଛୁ, ଆପଣ କିଛି କରନ୍ତୁ ନାହିଁ, କେବଳ ଆପଣ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପାଣ୍ଡିଆନଙ୍କୁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଗିରଫ କରନ୍ତୁ ଏବଂ ବବି ଦାସ ଯେଉଁ ଦୁର୍ନୀତି କରିଛନ୍ତି, ଦୁର୍ନୀତି ପାହାଡ଼ ଉପରେ ବସିଛନ୍ତି, ତାର ପର୍ଦ୍ଦାଫାସ କରନ୍ତୁ ଏବଂ ଏ ଯେଉଁ ସେଠି ଯେଉଁ ଥିଲେ
তৃতীয় মহলার যে অফিসর মহল যে ওড়শাকে লুট করুলে ওড়শাকে নিজের পৈতৃক সম্পত্তি বলে ভাবুলে এবং ওড়শার জনতা বোকা বনাউলে এবং ওড়শার মন্ত্রিমণ্ডল ওড়শার বিধানসভা রু নির্বাচিত হয়েছিল বিধায়ক আমি নিজের চাকর ভাই অনুভব ভাবুলে ডরে ধমকাইকি ওড়শাকে শাসন করুলে এবং লুট করুলে সে বিরুদ্ধে মোহন সরকার যথাশীঘ্র পদক্ষেপ নিয়ন্তু বর্তি যাবে আজ্ঞা আউ যদি আপনার বিলম্ব করতে কিংবা ন করতে যদি আপনার পাণ্ডিয়ান এন্ড কোম্পানি সহ আপনার কেউ কেন্দ্রীয় নেতৃমণ্ডলী কিংবা আপনার তো করে পারবে না মেন্ট অ্যাডজস্টমেন্ট কিংবা সেলফ পরচেস আপনার করে পারবে না বুঝামণা করে পারবে না কেন্দ্রীয় নেতৃত্ব যদি হয়েছিল ওড়শার পাঁচ বর্ষ পরে শাসন করা লোভটা ছাড়ি দিও ইয়ে মুহ রহব না আপনার গুড়ে গুড়ে লোক মানে প্রশ্ন পচারে অবস্থা দিঅা দিকড়া হয়ে যাব অবস্থা বার বাজি যাব তেমন যেতে শীঘ্র পড়ুটি গোটে ওড়শার নুহে আজ্ঞা দেশের নুহে সারা পৃথিবীর বিরল ঘটনা করছি মোহন সরকার তো নবীন করুলে এবে মোহন সরকার মোহন মধ্যে মোহন চরণ মাঝি মধ্যে সে করছেন জনে ইস্তফা দিয়ে জনে সরকারি প্রশাসনিক অধিকারী কু জেড প্লস সুরক্ষা দেওয়া তাঙ্ক আগ পছরে পুলিশ গাড়ি যা এবং তাঙ্কু পিএসও যোগাইবা ইয়ে সারা পৃথিবীর রেকর্ড আজ্ঞা আমার ওড়শার রেকর্ড নয় সারা পৃথিবীর রেকর্ড এইসব কী সরকার করুচি কিছু বুঝা যাও না ইয়ার যদি ইয়ে সরকার ভাবুছে লোক মানুষ ডেভেলপমেন্ট কাম করি আড়ু মুহ বলে দেবি এটা ওড়শার সম্ভব নুহে এবে ইন্টেলেকচুয়াল আপনার জান আপনার ক্যাডর মান সহায়তার আপনার আসি না আপনার প্রধানমন্ত্রী আপনার নেতৃত্বমণ্ডলী যেটা অস্মিতা কথা উঠাইলে আপনার আপনার জাঁ না আপনার বহু লোক সহায়তা করছেন সে মানুষ আপনার বিমুখ করছেন মোহন চরণ মাঝি নরেন্দ্র মোদি এবং গৃহমন্ত্রী অমিত শাহ সমস্তকে আমি সতর্ক করছু আগামী দিনের ওড়শার নিজকে সুরক্ষিত রাখা মজবুত করা ডিএস কুত্তে প্রণব বলবন্তরাও ববি দাস সর্বোপরি ভৈরব কার্তিকেন পাণ্ডিয়ান গিরফ করতু আদি গিরফ করে না গোটে কোণ বুঝামণা হয়েছে বেগডোর বাটে তাহলে ওড়িয়া লোক আপনার ভকুয়া বনাই পারবে সে প্রস্তাব আপনার দেছু গোটে তদন্ত কমিশন বসাই দিও চালি তদন্ত কমিশন না ওড়শা লোক বোকা বনাই পারে যদি আপনার ডেভেলপমেন্ট কাম করি এ কথা চাপি দেবে সম্পূর্ণ সম্ভব দি অন্ডা দিকড়া হব ভারতীয় জনতা পার্টির ভবিষ্যৎ অন্ধার ভিতরক যাব এবং বার বাজি যাব নমস্কার।